ଆରେ ବାପରେ, ଏତେ ସାରା କୁକୁଡ଼ା ଚିଆଁ! ୱାଓ! ଗୋଟେ ହ୍ୱାଇଟ୍, ଦୁଇଟି ରେଡ୍ ଆଉ ସବୁ ବ୍ଲାକ୍। ଏ ଗୋଟେ ଗୋଟେ ବ୍ଲାକ୍ ର ଛୁଆ ଗୁଡିଆ ଭଲସେ ଦେଖିବା। 2, 4, 6। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏଇ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଆମ ଦେଖେଇବୁ କି ଆମର କୁକୁଡ଼ା ଚିଆଁ ବର୍ତ୍ତମାନ ଆମର କେତେ ଫୁଟେଇଛି। ତ ସେଇ ସବୁ ଆମେ ଚାଲନ୍ତୁ କେବଳ ଦେଖିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର ଦୁଇଟି ଆମର କୁକୁଡ଼ା ଚିଆଁର ଆମର ହେଉଛି, ଇଏ ହେଉଛି ଆମର ବନରାଜ କୁକୁଡ଼ାର ଏବଂ ବାକି ଯାକ ଆମର ଦେଶୀ କୁକୁଡ଼ା। ଯେ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ତାର ଅଣ୍ଡା ଗୁଡ଼ିକ ଦେଖିକିରି। ଇଏ ହେଉଛି ଆମର ବ୍ରାଉନ୍ କଲର୍ର କୁକୁଡ଼ାଟି, ଗୋଟିଏ ଧାଡ଼ିଟି ବସିଛି। ଇଏ ଦେଖିପାରୁଥିବେ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ମିକ୍ସ କୁକୁଡ଼ାଟି ଆମର ଗୋଟିଏ ବସିଛି। ତାପରେ ଦେଖିପାରୁଥିବେ ତା ପାଖରେ ଆମର ଗୋଟିଏ ବ୍ଲାକ୍ କୁଇନ୍ଟି ବସିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ। ଏବଂ ତା ପାଖରେ ଆଉ ଗୋଟିଏ ଆମର ଆଜି ନୂଆ କୁକୁଡ଼ାଟି ଆମର ଅଣ୍ଡା ପାଳିଛି, ଆପଣଙ୍କୁ ଦେଖାଇଦେବୁ। ଦେଖିପାରୁଥିବେ, ଇଏ ଆମର ଗୋଟିଏ ମାତ୍ର ଅଣ୍ଡା ପାଳିଛି ବର୍ତ୍ତମାନ ସୁଦ୍ଧା, ମାନେ ଆଜି ହିଁ ପାଳିଛି। ଠିକ୍ ଅଛି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ଏହିପରି ଆହୁରି ଅନ୍ୟ ଏକ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆମେ ସିଧା ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଆମର ଦେଶୀ ବ୍ଲାକ୍ କୁଇନ୍ଟି ଆମର ଆଜି ତାର 15ଟି ଅଣ୍ଡା ଆମେ ରଖିଛୁ ଏଇଠି। ତ 15ଟି ଅଣ୍ଡା ଆମର କେତେ ଫୁଟେଇଛି, ଚାଲନ୍ତୁ ଏକା ସହିତ ଆମେ ଦେଖିବା ତା। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଯଦି ତାର 15ଟି ଅଣ୍ଡା ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆମେ ତାର ଭିଡ଼ିଓ ଆମେ ଅପଲୋଡ଼ କରିଛୁ। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କୁକୁଡ଼ାଟିକୁ ଉଠେଇଦେବା। ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର! ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଆମର ହ୍ୱାଇଟ୍ ଗୋଟିଏ ଅଛି ଏବଂ ବ୍ଲାକ୍ର ଅଛନ୍ତି ବାକି ତକ। ଇଏ ହେଉଛନ୍ତି ସବୁ, ଇଏ ଯେଉଁଠି ଧରିଛି ସିଏ ହେଉଛି ଆମର ବ୍ଲାକ୍ କୁଇନ୍ର। ଠିକ୍ ଅଛି। ଫାଇଟର ବ୍ଲାକ୍ ଗୁଡ଼ିକ ଦୁଇ ତିନୋଟି ଆମର ଅଣ୍ଡା ମିକ୍ସ ହେଇଯାଇଥିଲା, ଆମେ ସେତେବେଳେ ଜାଣିପାରିଲୁନି। ତ ମିକ୍ସ ହେଇଯାଇଛି କିଛି ଅଣ୍ଡା, ସେଥିମଧ୍ୟରେ ଆମର ବ୍ଲାକ୍ କୁଇନ୍ର କିଛି ଛୁଆ ମିଶି ଯାଇଛନ୍ତି। ଏବଂ 15ଟି ଅଣ୍ଡା ମଧ୍ୟରୁ ଏଇ ଦୁଇଟି ଅଣ୍ଡା ଆମର ଫୁଟିନି ବର୍ତ୍ତମାନ ସୁଦ୍ଧା। ତ ଇଏ ନଷ୍ଟ ହେଇଯାଇଛି ଦୁଇଟି ଅଣ୍ଡା, ଦେଖିପାରୁଥିବେ। ଆଉ ବାକି ତକ ଆମର 15ଟିରୁ ଯଦି ଆମେ ଦୁଇଟି ମାଇନସ୍ କଲେ, ତାହେଲେ ଆମର ଟୋଟାଲି 13ଟି। ତ ଟୋଟାଲି ଦର୍ଶକ ବନ୍ଧୁ, ଆମର ଏଠି ଆମର 13ଟି କୁକୁଡ଼ା ଚିଆଁ ହେଇଯାଇଛନ୍ତି। ଆଉ ଏଇ ଦୁଇଟି ଅଣ୍ଡା ତ ଆମର ନଷ୍ଟ ହେଇଯାଇଛନ୍ତି। ତ ଏମାନଙ୍କୁ ଆମେ ସାଇଡ଼୍ କରିଦେବା ଏବଂ ଏଇ ଜାଗାଟି ଆମେ କ୍ଲିନ୍ କରିଦେବା, ତାକି ଏଠାରେ ଆଉ ଗୋଟିଏ କୁକୁଡ଼ା ବସିପାରିବ ଆରାମସେ। ସେଇ ଜାଗାଟି ଆମେ କ୍ଲିନ୍ କରିଦେଇଛୁ ବର୍ତ୍ତମାନ ସୁଦ୍ଧା। ତାପରେ ଦେଖନ୍ତୁ, ଆମର ଖାଦ୍ୟ ସଂଗ୍ରହ କରୁଛୁ। କିପରି ଖାଦ୍ୟ ସଂଗ୍ରହ କରୁଛୁ ଦେଖିପାରୁଥିବେ। ଆମର ଗୋଟିଏ ଜାଗା ଅଛି ଏମିତିକି, ଯେଉଁଥିରେ ଆମର ଉଇ ସବୁ ପ୍ରତିଦିନ ବାହାରନ୍ତି ଏବଂ ଆମେ ସେଠି କିଛି ଆମେ ଏହିପରି କାଠ କିମ୍ବା ଯେକୌଣସି ଜିନିଷ ଆମେ ଦେଇଦେଉ, ତାକି ଖାଇ ଖାଇ ଆହୁରି ଟିକେ ଅଧିକ ମାତ୍ରାରେ ବାହାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯେତେ ଖାଇବାକୁ ଦେବେ ଉଇମାନଙ୍କୁ ତ ଜାଣିଛନ୍ତି, ଆଉ ଉଇମାନଙ୍କୁ ଯେତେ ଖାଇବାକୁ ଦେବେ, ସେତେ ଆପଣଙ୍କର ଆସିବ ଅଧିକ ମାତ୍ରାରେ। ତ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛନ୍ତି ଆମର କୁକୁଡ଼ା ଚିଆଁ ଗୁଡ଼ିକ। ଏଇ ଯେଉଁ ବ୍ଲାକ୍ ଗୁଡ଼ିକ, ସବୁ ବ୍ଲାକ୍ ଗୁଡ଼ିକ ହିଁ ଅଧିକ ମାତ୍ରାରେ ଅଛନ୍ତି। ହ୍ୱାଇଟ୍ ତ ଗୋଟିଏ ଅଛନ୍ତି, ଆପଣଙ୍କୁ ଜଣାଇ ଦେଇଛୁ ଆମେ। ଆଉ ବାକି ତକ ରେଡ଼୍ ଅଛନ୍ତି, ମିକ୍ସ ଅଛନ୍ତି, ମତଲବ ବ୍ଲାକ୍ ଅଛନ୍ତି, ହ୍ୱାଇଟ୍ ଅଛନ୍ତି ଆଉ କିଛି ଆମର ରେଡ଼୍ ଅଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଅଧଘଣ୍ଟା ପରେ ଆସିଲା ବେଳକୁ ଦେଖନ୍ତୁ, ଅଧଘଣ୍ଟାରେ ମାତ୍ର ଏତିକି କରିଦେଇଛନ୍ତି। ମାନେ ଆଉ କିଛି ହେଲା ଆମର କାଠଟି ଯେଉଁ ଦେଇଛୁ, କାଠଟି ଆଉ ଦେଖିପାରୁଥିବେ ତା ପାଖରେ ମକା ଆମର ଛାଲିଟା ଦେଇଛୁ, ସେ ମକା ଛାଲିଟା ପୁରା ଆମର କଭର୍ କରିସାରିଲାଣି। ଦେଖିପାରୁଥିବେ ଉଇ ଗୁଡ଼ିକ। ଏଇ ଆମର ଏଇ ଉଇ ଗୁଡ଼ିକ ଆପଣମାନେ ଯଦି ଯେତେ ମାତ୍ରାରେ ଖାଇବାକୁ ଦେବେ ନା ଫ୍ରେଣ୍ଡସ୍, ଆପଣମାନେ ତ ଗାଁ ଗହଳିରେ ରହୁଥିବେ, ଯଦି ଆପଣମାନଙ୍କର ଉଇ ନିହାତି ମିଳୁଥିବେ, ତ ଉଇ ଏଇ ଖାଇବାକୁ ଦେବେ କୁକୁଡ଼ା ଛୁଆକୁ, ଆମର ଯେଉଁ ଛୋଟ ଛୋଟ କୁକୁଡ଼ା ଛୁଆକୁ, ତାହେଲେ ଅଧିକ ମାତ୍ରାରେ ତାଙ୍କର ଗ୍ରୋଥ୍ ମଧ୍ୟ ହୋଇଥାଏ। ଆମେ ଯେଉଁ ଦେଖିଛୁ, ଆପଣଙ୍କର ଦାନା କଷ୍ଟ ମଧ୍ୟ ଆପଣଙ୍କର କମିଯିବ। ଦେଶୀ ଯେତେବେଳେ ଦେଶୀ କୁକୁଡ଼ା ଆପଣମାନେ ଯଦି ଚାଷ କରୁଛନ୍ତି, ତାହେଲେ ଏଇଟା ହିଁ ବେନିଫିଟ୍ ଆପଣଙ୍କର ଫ୍ରେଣ୍ଡସ୍। ଆପଣମାନେ ଯେତେ ସବୁ ବାହାର ଖାଦ୍ୟ ଦେଇପାରିବେ, ଯେପରିକି ଆମ ପରିକା ଉଇ ମଧ୍ୟ ଆପଣମାନେ ଦେଇପାରିବେ। ନହେଲେ ଆପଣମାନେ ଯଦି ଯେକୌଣସି ଆପଣଙ୍କ ଜାଗାରେ ମିଳୁନି, ତାହେଲେ ଆପଣମାନେ ପ୍ରି ଷ୍ଟାଟସ୍ର ଦାନା ଆଣିକି ଦେଇପାରିବେ। ଠିକ୍ ଅଛି। ଆମେ ତ ପ୍ରି ଷ୍ଟାଟସ୍ ଦେଉନୁ, ଆମେ ତ ଏସବୁ ଉଇ ଦେଉଛୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମର୍ଣ୍ଣିଂରେ କିପରି ହେଇଛନ୍ତି ଉଇ ଗୁଡ଼ିକ। ଦୁଇଟା ଜାଗାରେ ଅଛନ୍ତି, 3, 4, 5 ଜାଗାରେ କେତେ ଆମର ଅଛନ୍ତି ଉଇ ଗୁଡ଼ିକ ଦେଖିପାରୁଥିବେ। ଆପଣଙ୍କୁ ଦେଖାଇ ଦେଉଛୁ ଆମେ। ଦେଖନ୍ତୁ କିପରି ଆମର ଉଇ ଗୁଡ଼ିକ ହେଇଯାଇଛନ୍ତି। ଏଇ ଉଇ ଗୁଡ଼ିକ ହିଁ ଆମେ ଦେଇ ଦେଇ ଫ୍ରେଣ୍ଡସ୍, ଆମର ବହୁତ ଗୁଡ଼ାକ ପୁରା ଆମର ଦାନା କଷ୍ଟ ବଚି ଯାଉଛି। ଦେଖିପାରୁଥିବେ, ଘର ସାରା ହେଇଯାଇଛନ୍ତି। ତ ଏଇଗୁଡ଼ିକ ଆମେ ଖାଇବାକୁ ଦେବା ବର୍ତ୍ତମାନ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମେ ଏଗୁଡ଼ିକ ଆମର କିଛି ବ୍ୟବସ୍ଥା କରିବା ଏମାନଙ୍କ ପାଇଁ। ଆଉ ବ୍ୟବସ୍ଥା କରିସାରିଲା ପରେ ଏମାନଙ୍କୁ ଖାଇବାକୁ ଦେବା ଆମର କୁକୁଡ଼ା ଚିଆଁମାନଙ୍କୁ ସିଧା। ଏମାନେ ଆମର ବଡ଼ କୁକୁଡ଼ା କିଛି ଖାଇବେ ଆଉ କିଛି ଆମର ଛୋଟ ଛୁଆ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର କୁକୁଡ଼ା ଚିଆଁମାନଙ୍କୁ ଆମେ କ'ଣ କରୁଛୁ ନା ପାଣି ରଖିଦେଇଛୁ, ତା ପାଖରେ ଆମର ଅରୁଆ ଚାଉଳକୁ କିଛି ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଦେଇପାରିବେ କିମ୍ବା ଆପଣଙ୍କର ପ୍ରି ଷ୍ଟାଟସ୍ର ଗୋଟେ ଦିନର କିମ୍ବା ୱାନ୍ ଡେର କୁକୁଡ଼ାମାନଙ୍କୁ ଆପଣମାନେ ଦେଇପାରିବେ। ଏହିପରି ଆପଣମାନେ ଖାଦ୍ୟ ଦେଲେ ତାକି ଆପଣ ଦେହ ସୁସ୍ଥ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।